ସମୁଦ୍ର କୂଳରେ ଥିବା ପୁରୀରେ ସମୁଦ୍ର କୂଳରେ ଥିବା ମାର୍କେଟ ବୁଲିବା। ଏମିତି ଦେଖ କେତେ ଭଲ ଭଲ ଶଙ୍ଖର ତିଆରି ଜିନିଷ, ଶଙ୍ଖର ଚୁଡ଼ି, ଶଙ୍ଖା ପୁରୀ ମାର୍କେଟ। ଏହା ହେଉଛି ସମୁଦ୍ର କୂଳରେ ଥିବା ପୁରୀର ମାର୍କେଟରେ ଦେଖନ୍ତୁ କିଭଳି ସବୁ ଜିନିଷ ବିକ୍ରି ହେଉଛି। ଇଏ ହେଉଛି ଷ୍ଟେସନାରୀ ଜିନିଷ। ଆଗକୁ ଯିବା, ଆଗକୁ ଦେଖନ୍ତୁ ଏସବୁ ଠାକୁର କୃଷ୍ଣ, କେତେ ସବୁ ବିଭିନ୍ନ ପ୍ରକାର ଠାକୁର। ଜଗନ୍ନାଥ ମହାପ୍ରଭୁ, ତିନି ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆସନ୍ତୁ ପୁଣି ଆଗକୁ ଯିବା, ଆଗକୁ ଦେଖି ଆଉ କ'ଣ ଦୋକାନ ଅଛି। ଇଏ ହେଉଛି ନେକଲେସ୍, ଲେଡ଼ିଜ୍ ମାନଙ୍କର ନେକଲେସ୍।